ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶିଶୁ ଦିବସ ଉପରେ ଏକ ଭାଷଣ। ଏହା ପୂର୍ବରୁ ମୁଁ ଶିଶୁ ଦିବସ ଉପରେ ଦୁଇଟି ଭାଷଣ ଅପଲୋଡ଼ କରିସାରିଛି। ଆପଣମାନେ ମୋର ସମସ୍ତ ଭାଷଣକୁ ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ଏହି ଭାଷଣଟି। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସର୍ଜନ ମଣ୍ଡଳୀ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଶିଶୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ସମଗ୍ର ଭାରତବର୍ଷରେ ଆଜି ପାଳନ କରାଯାଉଛି ଆମ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମବାର୍ଷିକ। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଅତି ଆନନ୍ଦ ଓ ଗୁରୁତ୍ୱପୂର୍ଣ୍ଣ ଦିବସ, କାରଣ ଶିଶୁ ହେଉଛି ଆମ ଦେଶର ଅମୂଲ୍ୟ ସମ୍ପଦ। ଏହି ଦିବସକୁ ପାଳନ କରିବା ଦ୍ୱାରା ଅଭିଭାବକମାନେ ଦେଶର ଶିଶୁଙ୍କ ବିଷୟରେ ଜାଣିବା ସହ ନିଜ ଶିଶୁଙ୍କ ନିମନ୍ତେ ଅଧିକ ଯତ୍ନଶୀଳ ହେବେ। ଆମେ ଜାଣିବା ଉଚିତ ଶିଶୁର ମନ ଏକ କୋମଳ ଫୁଲ ପାଖୁଡ଼ା ପରି। ଶୈଶବ କାଳରୁ ସେମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ। ଶିଶୁମାନଙ୍କ ଭିତରେ ଅନେକ ପ୍ରତିଭା ପୁରି ରହିଛି। ଏହାକୁ ଉପସ୍ଥାପିତ କରିବାକୁ ହେଲେ ଆଦର୍ଶ ଶିକ୍ଷା ଓ ଉତ୍ତମ ପରିବେଶ ଆବଶ୍ୟକ। ଏଥିପାଇଁ ପ୍ରଥମେ ମାତୃଜାତିକୁ ସୁଶିକ୍ଷିତ କରାଗଲେ ସେମାନେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଉଚିତ ଦୃଷ୍ଟି ରଖିବା ସହ ଶିକ୍ଷାର ଉନ୍ନତି ହୋଇପାରିବ। ପ୍ରତ୍ୟେକ ରାଷ୍ଟ୍ର ଏଥିପାଇଁ ଯତ୍ନବାନ ହେବା ଆବଶ୍ୟକ। ଶିଶୁମାନଙ୍କୁ ଉନ୍ନତି କରାଇବା ଶିକ୍ଷକମାନଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ବାସ୍ତବିକ ଏହି ଦିନରେ ପ୍ରତ୍ୟେକ ଶିଶୁ ଏକ ଆଦର୍ଶ ତଥା ଦେଶର ସୁନାଗରିକ ହେବା ପାଇଁ ଶପଥ ନେବା ଉଚିତ। ତେଣୁ ଶିଶୁ ସମ୍ପଦକୁ ଯତ୍ନ ନେବା ଆବଶ୍ୟକ। ଶିଶୁ ହସିଲେ ଏ ଦୁନିଆ ହସିବ, ଏ କଥା ଆମର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ଶିଶୁପ୍ରେମୀ ଜବାହରଲାଲ ନେହେରୁ ବୁଝିପାରିଥିଲେ। ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ତଥା ଦେଶର ଉନ୍ନତି ପାଇଁ ଜବାହରଲାଲ ନେହେରୁ ନିଜ ଜନ୍ମଦିବସକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ଦେଶବାସୀଙ୍କୁ ପରାମର୍ଶ ଦେଇଥିଲେ। ନେହେରୁଙ୍କ ପରାମର୍ଶ କ୍ରମେ 1969 ଠାରୁ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଜବାହରଲାଲ ନେହେରୁ 1899 ନଭେମ୍ବର 14 ତାରିଖ ଦିନ ଆହ୍ଲାବାଦର ଆନନ୍ଦ ଭବନଠାରେ ଜନ୍ମଲାଭ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଏବଂ ମାତାଙ୍କ ନାମ ସ୍ୱରୂପରାଣୀ ଥିଲା। ଜବାହରଲାଲ ନେହେରୁ ବଡ଼ ହୋଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଆମ ଭାରତବର୍ଷ ସ୍ୱାଧୀନ ହେଲା ପରେ ସେ ହୋଇଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଜବାହରଲାଲ ଥିଲେ ଅତ୍ୟନ୍ତ ଶିଶୁପ୍ରିୟ। ଏକଦା ଜବାହରଲାଲ ଗୋଟିଏ ମୃଗ ଶିଶୁଟିକୁ ମାରିଦେଲେ। ନିରୀହ ପଶୁ ଆଡ଼କୁ ଜବାହରଲାଲ ଦୌଡ଼ିଗଲେ। ଅର୍ଦ୍ଧ ମୂର୍ଦ୍ଧିତ ଆଖିରେ ସେ କହୁଥିଲା, ମତେ ମାରି କି ଲାଭ ବା ଯଶ ଅର୍ଜନ କଲ। ସେଦିନ ନେହେରୁଙ୍କ ଆଖିରେ ଲୁହ ଭରିଯାଇଥିଲା। ଏଥିରୁ ଜଣାଯାଏ ଯେ ନେହେରୁ ପଶୁ ଏବଂ ଶିଶୁମାନଙ୍କୁ ବହୁତ ଭଲ ପାଆନ୍ତି। ସେ ସର୍ବଦା ଶିଶୁମାନଙ୍କର ଚରିତ୍ର ଓ ଭବିଷ୍ୟତ ନେଇ ଚିନ୍ତିତ ଥିଲେ। ଶିଶୁମାନେ ତାଙ୍କୁ ଆନନ୍ଦରେ ଚାଚା ବୋଲି ଡାକନ୍ତି। ସେ ଥିଲେ ଗୋଲାପ ପ୍ରିୟ। ସର୍ବଦା ତାଙ୍କ ପୋଷାକରେ ଗୋଲାପ ଫୁଲ ଲଗାଇଥାନ୍ତି। 1964 ମେ 27 ତାରିଖରେ ମଧ୍ୟାହ୍ନ ସମୟରେ ଏହି ମହାନ ବ୍ୟକ୍ତିଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁରେ ସାରା ବିଶ୍ୱ କାନ୍ଦି ଉଠିଥିଲା। ଆଜି ସେହି ମହାନ ବ୍ୟକ୍ତିଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରଂ, ଭାରତ ମାତା କି ଜୟ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଜୟ ହିନ୍ଦ।